ତ ନମସ୍କାର ଦର୍ଶକ ବନ୍ଧୁଗଣମାନେ, ମୋର ଏଇ ଜ୍ୟୋତିଷ ଗୁରୁ ଆଶିଷ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ। ତ ବନ୍ଧୁମାନେ, ଆଜିର ଭିଡ଼ିଓରେ ଅଛି ଆପଣମାନଙ୍କ ପାଇଁ ଖାସ୍ ବିଶେଷ, ଯେଉଁଟାକି ବହୁତ ସିରିୟସ୍। ବନ୍ଧୁମାନେ, ଯଦି ଆପଣ ଛଅଟି ଭୁଲ କରିବେ ଜଗନ୍ନାଥ ଜ୍ୱରରେ ପଡ଼ିଥିଲା ସମୟରେ। ହଁ ବନ୍ଧୁମାନେ, ଜଗନ୍ନାଥ 15 ଦିନ ଜ୍ୱରରେ ପଡ଼ିବେ ଆଉ ଏଇ 15 ଦିନ ଜ୍ୱରରେ ପଡ଼ିଥିବା ସମୟରେ ଯଦି ଆପଣମାନେ ଛଅଟି ଭୁଲ କରିଦେଉଛନ୍ତି, ତ ଆପଣଙ୍କ ଫ୍ୟାମିଲି ଭିତରେ ଝଗଡ଼ା ହେବ, ବର୍ବାଦ ହେଇଯିବ, ସବୁ କିଛି ଛିନଭିନ ହେଇଯିବ। ଏଇଟା ରଖନ୍ତୁ, ଲେଖିକି ରଖନ୍ତୁ। ଏଇଟା ହେଉଛି ସମ୍ପୂର୍ଣ୍ଣ ସତ୍ୟ। ତ ଭିଡ଼ିଓଟିକୁ ଜରୁର ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ପଜ୍ କରି ମଧ୍ୟ ଶୁଣିପାରିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି। ଟିକି ନିକି କରି ଶୁଣନ୍ତୁ ବନ୍ଧୁମାନେ। ତ ବନ୍ଧୁମାନେ, ଆଜି ମୁଁ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି, ଯେଉଁଟାକି 99% ଲୋକ ଜାଣନ୍ତି ନାହିଁ ଯେ ଜଗନ୍ନାଥଙ୍କର ଜ୍ୱର ସମୟରେ ଯେ ଆମେ ଅନେକ ଭୁଲ କରିଥାଉ ଆଉ ଏବଂ ସେଇ ଭୁଲ ଆମର ଜୀବନ ଓ ପରିବାର ଉପରେ ଖରାପ ପ୍ରଭାବ ପକାଇପାରେ। ତେଣୁ ଚାଲନ୍ତୁ ଜାଣିବା ବନ୍ଧୁମାନେ, ସେଇ ଛଅଟି ଭୁଲ କ'ଣ। ଆଉ ମୁଁ ସେଇ ଛଅଟି ଭୁଲ କହିବା ପୂର୍ବରୁ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ସ୍କିପ୍ କରିଦେବେ ନା, ତ ଆପଣ ଆପଣଙ୍କର ଭୁଲଟାକୁ ସୁଧାରି ପାରିବେ ନାହିଁ ଆଉ ଅଜାଣତରେ ଆପଣଙ୍କ ପରିବାର ଭିତରେ ବିବାଦ ଲାଗିବ। ତ ଆମେ ଜାଣିଛେ ବନ୍ଧୁମାନେ ଯେ ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଠାକୁର ଜ୍ୱରରେ ପଡ଼ିଥାନ୍ତି। ଏହାକୁ ଆମେ ଅନସରା ବୋଲି କହିଥାଉ ବନ୍ଧୁମାନେ, ଆମେ ଜାଣିଥିବା। ଏବଂ ଏହି ସମୟରେ ଠାକୁରମାନେ ସାଧାରଣ ଦର୍ଶନ ଦେଇ ନାହିଁ ତ କି ଆମେ ଜାଣିଥିବା ଯେ ଏହା କେବଳ ପରମ୍ପରା ନୁହେଁ ବନ୍ଧୁମାନେ, ଏହା ହେଉଛି ଭକ୍ତି ଓ ଶ୍ରଦ୍ଧାର ପରୀକ୍ଷା ସମୟ ଯେ କାହିଁକି ଅନସରା ସମୟରେ ଠାକୁରମାନେ ଦର୍ଶନ ଦେଇନାହାନ୍ତି। କାରଣ ଏହା ପରମ୍ପରା ନୁହେଁ, ଭକ୍ତି ଶ୍ରଦ୍ଧାର ପରୀକ୍ଷା ସମୟ ଆମେ ଜାଣିଥିବା। କିନ୍ତୁ ଏହି ସମୟରେ ଆମେ କିଛି ଭୁଲ କରିଦେଉଛୁ। କ'ଣ ଭୁଲ କରିଦେଉଛୁ ନା, ପ୍ରଥମ ଭୁଲ ଆମେ ଜାଣିବା। ପ୍ରଥମ ଭୁଲ କ'ଣ? ତ ଭୁଲ କହିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାରମ୍ବାର କହୁଛି, ଏହା ହେଉଛି ସବୁଠାରୁ ସିରିୟସ୍ କଥା ବନ୍ଧୁମାନେ, ବହୁତ ସିରିୟସ୍, ଯେଉଁଟାକି ଆମ ଫ୍ୟାମିଲି ଉପରେ ବି ଆଙ୍ଗୁଠି ଉଠିପାରେ। ତ ପ୍ରଥମ ଭୁଲ ହେଉଛି ଶ୍ରଦ୍ଧା ବିନା କଥା କହିବା। କ'ଣ ଶ୍ରଦ୍ଧା ବିନା କଥା କହିବା ନା, ଅନେକ ଲୋକ କ'ଣ କରନ୍ତି ଏଇ ସମୟରେ ମଜାକ କରନ୍ତି। କ'ଣ ମଜାକ କରନ୍ତି ନା, ଠାକୁର ମଧ୍ୟ ଜ୍ୱର ହେଇଗଲେ। ବନ୍ଧୁଗଣ, ଏହା ମଜାକର କଥା ନୁହେଁ, ଏହା ଆମର ଭକ୍ତିର ଅପମାନ। ଏହା ଭୁଲ କରନ୍ତୁ ନାହିଁ। ତ ଦ୍ୱିତୀୟ ଭୁଲ କ'ଣ ନା, ନିୟମ ମାନିବା ନାହିଁ। ଏହି ସମୟରେ ଅନେକ ଭକ୍ତ ଘରେ କୌଣସି ନିୟମ ପାଳନ କରନ୍ତି ନାହିଁ। ପବିତ୍ରତା ରଖିବା, ସାତ୍ତ୍ୱିକ ଖାଦ୍ୟ ଖାଇବା ବହୁତ ଜରୁରୀ ବନ୍ଧୁମାନେ, କିନ୍ତୁ ଆମେ ଏହାକୁ ଅବହେଳା କରିଦେଉଛୁ। ତ ଏହା ଭୁଲ। ତ ଇଏ ହେଉଛି ସେକେଣ୍ଡ ନମ୍ବର ଭୁଲ। ଥାର୍ଡ଼ ନମ୍ବର ଭୁଲ ହେଉଛି କ'ଣ ନା, ମିଥ୍ୟା କଥାକୁ ବିଶ୍ୱାସ କରିବା। ଆଜିକାଲି ସୋସିଆଲ ମିଡ଼ିଆରେ ଦେଖିଥିବେ ବନ୍ଧୁମାନେ, ଅନେକ ଭୁଲ ସୂଚନା ଚାଲିଥାଏ। ଏହା କଲେ ସେଇଟା ହେବ, ସେୟା କଲେ ଏଇଟା ହେବ, ଏହା କରନ୍ତୁନି, ସେୟା କରନ୍ତୁନି। ଏଇଟା ସୋସିଆଲ ମିଡ଼ିଆରେ ବହୁତ ଫ୍ରଡ଼୍ ଚାଲିଛି ଆଜି ବନ୍ଧୁମାନେ, ଭୁଲ ସୂଚନା ଚାଲିଛି। କାରଣ ଆମେ ଜାଣିଛେ ସବୁ କଥା ସତ୍ୟ ନୁହେଁ। ଯେଉଁଟା ସୋସିଆଲ ମିଡ଼ିଆରେ କୁହାହେଉଛି, ସବୁ କଥା ବି ସତ୍ୟ ନୁହେଁ। ତ ଆପଣମାନଙ୍କର କାମ ହେଉଛି ସତ୍ୟ ତଥ୍ୟ ଜାଣି ଚାଲନ୍ତୁ। ତ ଇଏ ହେଉଛି ଥାର୍ଡ଼ ଭୁଲ। ତ ଫୋର୍ଥ ଭୁଲ କ'ଣ? ତ ଫୋର୍ଥ ଭୁଲ କହିବା ପୂର୍ବରୁ ଯଦି ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ପାଖକୁ, ଜଗନ୍ନାଥ ଭକ୍ତି ପ୍ରେମୀକୁ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ସେୟାର କରିବାକୁ ଭୁଲିବେ ନାହିଁ, କାହିଁକି ନା ଏଇ ଭୁଲ ସାୟଦ ଖାଲି ଆପଣମାନେ ନୁହଁ, ସାରା ୱାର୍ଲଡ କରୁଛି, ସାରା ଅଲ୍ ଭକ୍ତମାନେ କରୁଛନ୍ତି, ଅଲ୍ ପିପୁଲ୍ କରୁଛନ୍ତି। 90ରୁ 99% ଲୋକ ଏଇ ଭୁଲ ଗଲତି କରିଦେଉଛନ୍ତି, ଯାହାଦ୍ୱାରା କି ପରିବାର ଭିତରେ ବିବାଦ ଲାଗୁଛି। ତ ଚାଲନ୍ତୁ ଜାଣିବା ଚତୁର୍ଥ ଭୁଲ କ'ଣ। ଭକ୍ତିରୁ ଦୂରେ ରହିବା। ମତଲବ କିଛି ଲୋକ ଭାବନ୍ତି, ଦର୍ଶନ ତ ନାହିଁ, ତେବେ ଆମେ ଭକ୍ତି କାହିଁ କରିବା? ଏହା ସବୁଠାରୁ ହେଉଛି ବଡ଼ ଭୁଲ ଯେ ଦର୍ଶନ ନାହିଁ, ଭକ୍ତି କାହିଁ କରିବା? ଇଏ ହେଉଛି ଭକ୍ତମାନଙ୍କର ସବୁଠାରୁ ବଡ଼ ଭୁଲ ପିଲାମାନେ। ତ ଏଇ ସମୟରେ ମନକୁ ଭକ୍ତି ରଖିବା ଦରକାର। ଜଗନ୍ନାଥ ଜ୍ୱରରେ ପଡ଼ିଥିବା ସମୟରେ ମନରେ ଭକ୍ତି ରଖିବା ଦରକାର, ତ ନାଇଁ କି ଆମେ ମଜାକ ଉଡ଼େଇବା। ତ ଏଇ ସମୟରେ ଜଗନ୍ନାଥଙ୍କ ନାମ ଜପ କରିବା ନିହାତି ଦରକାର, ପ୍ରାର୍ଥନା କରିବା ନିହାତି ଦରକାର। ତ ଇଏ ଥିଲା ଚତୁର୍ଥ ଭୁଲ। ତ ଆସନ୍ତୁ ଆମେ ଜାଣିବା ପଞ୍ଚମ ଭୁଲ କ'ଣ। ତ ବନ୍ଧୁମାନେ, ପଞ୍ଚମ ଭୁଲ ହେଉଛି ନକାରାତ୍ମକ ଚିନ୍ତା କରିବା। କିଛି ଲୋକ ଭୟ କରନ୍ତି ଆଉ କିଛି ଖରାପ ହେବ କି, ଏଇଟା ଭାବି ଦିଅନ୍ତି। ବନ୍ଧୁଗଣ, ଜଗନ୍ନାଥ ସବୁ ଭଲ କରନ୍ତି। ନକାରାତ୍ମକ ଚିନ୍ତା ଛାଡ଼ିକି। ଭଲ ଭାବନ୍ତୁ। ବର୍ତ୍ତମାନ ଆମେ ଜାଣିବା ଶେଷ ଭୁଲ, ଯେଉଁଟାକି ଷଷ୍ଠ ନମ୍ବର ଭୁଲ, ଯେଉଁଟାକି ସବୁ ଲୋକମାନେ କରୁଛନ୍ତି, ଆପଣମାନେ ବି କରୁଛନ୍ତି, ସାରା ୱାର୍ଲଡ଼ କରୁଛି, ଯେ ଏଇ ପ୍ରଥା, ଏହି ପରମ୍ପରା, ଏଇ ଯେଉଁ ଜଗନ୍ନାଥ ଜ୍ୱରରେ ପଡ଼ିଥିବା ଯେଉଁ କଥା, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନି ଠାକୁରେ ଯେଉଁ ପଡ଼ିଛନ୍ତି 15 ଦିନ ଜ୍ୱରରେ, ଏଇ ଯେଉଁ ପରମ୍ପରା ଅଛି ତାକୁ ଅବହେଳା କରିବା, ସେଇଟା ହେଉଛି ମସ୍ତ ବଡ଼ ଭୁଲ, ବହୁତ ବଡ଼ ଭୁଲ। ଷଷ୍ଠ ନମ୍ବର ଭୁଲ, ମସ୍ତ ବଡ଼ ଭୁଲ। କ'ଣ ନା ଆମ ପୂର୍ବଜମାନେ ଯେ ପରମ୍ପରା ଦେଇଛନ୍ତି ଯେ ତାହାକୁ ମାନିବା ଆମର କର୍ତ୍ତବ୍ୟ, କିନ୍ତୁ ଆମେ କ'ଣ କରୁଛେ ନା, କିନ୍ତୁ ଆମେ ଆଧୁନିକ ଜୀବନରେ ଏହାକୁ ଭୁଲି ଯାଉଛୁ ଯେ ଏହା ଭୁଲ ବୋଲି। ତ ଏଇଟା ହେଉଛି ବଡ଼ ଭୁଲ ବନ୍ଧୁମାନେ। ତ ବନ୍ଧୁଗଣ, ଆଜି ମୁଁ ଏଇ ଯେଉଁ 6ଟି ଭୁଲ କହିଲି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, 6ଟି ଭୁଲକୁ ଟିକିନିଖି କରି ଶୁଣିବେ, କାହିଁକିନା ଏଇ ଭୁଲ ଆପଣମାନେ କରୁଛନ୍ତି। ଏଇ 6ଟି ଭୁଲ ଗୋଟେ ଭୁଲ ଆପଣଙ୍କ ଜୀବନକୁ ବର୍ବାଦ କରିଦେବ, ସେଥିପାଇଁ ମୁଁ ଏଇ ଭିଡ଼ିଓରେ କହିଲି। ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ପାଇବା ପାଇଁ ଯଦି ଚାହୁଁଛନ୍ତି ତ ପ୍ରତିଦିନ ଜଗନ୍ନାଥଙ୍କ ନାମ ଜପ କରନ୍ତୁ। ଏହି ସମୟରେ, ଏଇ 15 ଦିନ ସମୟ, ଏଇ 15 ଦିନ ଯାକ ଜଗନ୍ନାଥଙ୍କର ସ୍ମରଣ କରନ୍ତୁ, କାରଣ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଜ୍ୱରରେ ପଡ଼ିଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଟିକେ ପାଇବା ପାଇଁ ଶ୍ରଦ୍ଧା ଓ ବିଶ୍ୱାସ ସବୁଠାରୁ ବଡ଼ ଆବଶ୍ୟକ। ମନକୁ ଭକ୍ତି କରନ୍ତୁ, ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ ମନରୁ ଭକ୍ତି କରିକି। ଆଉ ଯେଉଁମାନେ ମନରୁ ଭକ୍ତି କରିଥିବେ ସେମାନେ ହିଁ କେବଳ ମୋର ଏଇ ଭିଡ଼ିଓ ଦେଖି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଥିବେ ଏବଂ ମହାପ୍ରଭୁ ନିଶ୍ଚୟ କୃପା କରିବେ। ଏତିକି ମନେ ରଖିଥାନ୍ତୁ ବନ୍ଧୁମାନେ, ଯଦି ଆପଣ ଜଗତରନାଥ ଜଗନ୍ନାଥଙ୍କୁ ଜ୍ୱରରେ ପଡ଼ିଥିବା ସମୟରେ ଯଦି ମନରୁ ଭକ୍ତି କରିଥିବେ, ଯଦି ମନରୁ ତାଙ୍କୁ ଡାକିଥିବେ, ତେବେ ଆପଣଙ୍କ ଉପରେ ଜଗନ୍ନାଥଙ୍କର ନିଶ୍ଚୟ କୃପା ହେବ। ଏହା ମୁଁ ଲେଖିକି ରଖୁଛି। ଯଦି ଆପଣଙ୍କର କୌଣସି ସମସ୍ୟା ଥିବ, ସେ ସମସ୍ୟା ବି ଦୂରୀଭୂତ ହେଇଯିବ। ଯଦି ଆପଣଙ୍କର କୌଣସି ଧନ ସମ୍ପତ୍ତି ଅଭାବ ଥିବ, ଧନ ସମ୍ପତ୍ତି ସମୃଦ୍ଧି ହେଉନଥିବ, ପରିବାର ଭିତରେ ବିବାଦ ଲାଗୁଥିବ, ତେବେ ସେଇଟା ମଧ୍ୟ ଦୂର ହେବ। କେବଳ ମନରେ ଭକ୍ତିଭାବ ରଖିଲେ ହେଲା। ଯଦି ଆପଣ ଜଗନ୍ନାଥକୁ ବିଶ୍ୱାସ କରନ୍ତି ତ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଏହା ମୁଁ ବାରମ୍ବାର କହୁଛି। ଯଦି ଆପଣମାନେ ଶ୍ରଦ୍ଧା ଭକ୍ତିର ସହିତ ମୋ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ, ତେବେ ନିଶ୍ଚିନ୍ତ ରୂପେ ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ରଖିଲି, ଜୟ ଜଗନ୍ନାଥ, ହର ହର ମହାଦେବ।